ସୁନାବେଶରେ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣେଇଛି ଓଡ଼ିଶା ପୁଲିସ। ତେବେ ରଣନୀତି କ'ଣ, କେମିତି ଏ ଟ୍ରାଫିକ୍ ମ୍ୟାନେଜର, କାରଣ ପାଖାପାଖି 15 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଯେଉଁ ଆକଳନ କରାଯାଇଛି, ତେଣୁ ଏ ଟ୍ରାଫିକ୍କୁ କିଭଳି ପରିଚାଳନା କରୁଛନ୍ତି। ଆମ ସହିତ ଅଛନ୍ତି ପୁଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ, ସାର୍ ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ ଟ୍ରାଫିକ୍ ପରିଚାଳନା, କାରଣ 15 ଲକ୍ଷ ପାଖାପାଖି ଭକ୍ତଙ୍କର ସମାଗମ ବୋଲି ଆକଳନ କରାଯାଇଛି, ୟାର ପରିଚାଳନା ପାଇଁ କ'ଣ ବ୍ୟବସ୍ଥା ଆପଣାଇଛି, ଇଏ ଟେକ୍ନୋଲୋଜି କ'ଣ, କେମିତି ଏହାକୁ ପରିଚାଳନା କରାଯାଉଛି? ଆମର ଏଥର ରଥଯାତ୍ରାର ବିଶେଷ କରି ସୁନାବେଶରେ ଟ୍ରାଫିକ୍ ପରିଚାଳନା ପାଇଁ ଆମର ଏଥର ଆମେ ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିଛୁ। ଟେକ୍ନୋଲୋଜିର ବହୁଳ ମାତ୍ରାରେ ଏଥର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଇଛି। ଆମର ରଥଯାତ୍ରା ପ୍ରଥମ ଦିନରୁ ଏଇଟା ଆରମ୍ଭ ହୋଇଥିଲା ଏବଂ ଆଜି ସୁନାବେଶରେ ମଧ୍ୟ ହୋଇଛି। ଆମର ବିଭିନ୍ନ ଜାଗାରେ ଡ୍ରୋନ୍ ଅଛି ଏବଂ ବର୍ତ୍ତମାନ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ଆମେ ବ୍ୟବହାର କରି ବର୍ତ୍ତମାନ ପିପିଲି ସାକ୍ଷୀଗୋପାଳଠୁ ଜାଣିପାରୁଛୁ ଯେ କେତେ ଭିଡ଼ ହେବ। ତ ଯେଉଁ ପ୍ରଡିକ୍ଟିଭ କଞ୍ଜେସନ୍ ଆମେ ଜାଣିପାରୁଛୁ, ଭେହିକିଲ୍ ଫ୍ଲୋ କେତେ ହେଉଛି ଜାଣିପାରୁଛୁ, ଏବଂ ସେହି ହିସାବରେ ଆମର ଡାଇନାମିକ୍ ଡିପ୍ଲୟମେଣ୍ଟ ପ୍ଲାନ୍ କରାହେଉଛି, ପାର୍କିଂର ଡାଇଭରସନ୍ କରାହେଉଛି। ୟା ବ୍ୟତୀତ ଗୋଟେ QR କୋଡ଼୍ ଅଛି ଏବଂ ଚାଟବଟ୍ ଅଛି, ସେ QR କୋଡ଼୍କୁ ଜଣେ ଯଦି ସ୍କାନ୍ କରିବ ତାହେଲେ ତାକୁ ବିଭିନ୍ନ ପାର୍କିଂ ସ୍ଥଳର ଅବସ୍ଥିତି କ'ଣ ଏବଂ କେଉଁ ରାସ୍ତାରେ ତାକୁ ଯିବାକୁ ପଡ଼ିବ ତାହା ଜଣାପଡ଼ିବ। ତେଣୁ ଏଇ ଯେଉଁ ଟ୍ରାଫିକ୍ ପରିଚାଳନା ପାଇଁ ଆମର ବହୁତ ସଂଖ୍ୟକ ଫୋର୍ସ ନିହତ ହୋଇଛନ୍ତି। ଆମର ଏଡ଼ିସନାଲ୍ DG ଦୟାଲ ଗଙ୍ଗବର ସେ ଏହାକୁ ପରିଚାଳନା କରୁଛନ୍ତି। ତାଙ୍କୁ ଶ୍ରୀ ବିଶାଲ ସିଂ ଏବଂ ଶ୍ରୀ ଯୁଗଲ ଭାନୁତ ସେମାନେ ତାଙ୍କୁ ସହାୟତା କରୁଛନ୍ତି ଏବଂ ବ୍ୟାପକ ମାତ୍ରାରେ ଆମେ ଏଥର ଟେକ୍ନୋଲୋଜି ବ୍ୟବହାର କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି, ଯେମିତି କଞ୍ଜେସନ୍ ନ ହୁଏ ରାସ୍ତାରେ କିମ୍ବା କୌଣସି ପାର୍କିଂ ଏରିଆରେ ଆମେ ତା ପ୍ରତି ଧ୍ୟାନ ଦେବୁ। ସାର୍, ଯଦି ଗୋଟେ ପାର୍କିଂ ଏରିଆ ଫୁଲ୍ ହେଇଯାଉଛି ତାହେଲେ ଡ୍ରୋନ୍ ମାଧ୍ୟମରେ ଆମେ ଜାଣିପାରିବା ସେଠିକି ଆଉ ଗାଡ଼ି ପଠାଇବାର ନାହିଁ, ବା ସେମିତି କିଛି ବ୍ୟବସ୍ଥା ଆପଣ ହେଇଛି? ଆମର ବର୍ତ୍ତମାନ ସବୁ ପାର୍କିଂ ପ୍ଲେସ୍ର ଆମେ ରିଅଲ୍ ଟାଇମ୍ ପୋଜିସନ୍ ପାଇଯାଉଛୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏବଂ ଡ୍ରୋନ୍ ବ୍ୟବହାର କରିକି। ଏବଂ ଯେତେବେଳେ ଗୋଟେ ଆମର ବିଭିନ୍ନ ପ୍ରକାର ମଡ଼େଲ୍ ଅଛି ଆଉ ସେ ମଡ଼େଲ୍କୁ ଅନୁସରଣ କରି ଆମେ କେଉଁ ପାର୍କିଂକୁ ବର୍ତ୍ତମାନ ପଠାଇବୁ, ଗାଡ଼ି ଡାଇଭର୍ଟ କରିବୁ, ସେହି ହିସାବରେ ପ୍ଲାନ୍ ଆଉଟ୍ କରୁଛୁ। ତ ଏଇଟା ଡାଇନାମିକ୍ ଅଛି, କୌଣସି ଷ୍ଟାଟିକ୍ ନାହିଁ ଏବଂ ତା'ର କଣ୍ଟିଜେନ୍ସି ପ୍ଲାନ୍ ବି ରହିଛି ଏବଂ ଆଶା କରୁଛୁ ଆଜି ଆମର କୌଣସି ପ୍ରକାର ଟ୍ରାଫିକ୍ କଞ୍ଜେସନ୍ ହେବ ନାହିଁ। ସାର୍, ଇଏ ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଇଏ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ଆପଣାଇଛି, ଡ୍ରୋନ୍ ଆପଣାଇଛନ୍ତି, ରିଅଲ୍ ଟାଇମ୍ GPS କଥା ଆପଣ କହୁଥିଲେ ଯେ ତା'ର ଡାଟା ପାଉଛନ୍ତି, ତ ୟା ମାଧ୍ୟମରେ କେତେ ଭକ୍ତ ଆସିଲେ ବାସ୍ତବରେ ସେ ବି ତଥ୍ୟ ଜାଣିପାରିବା? ଦେଖନ୍ତୁ, ଆମେ ତ ଲୋକ ଜାଣିପାରିବୁ ନାହିଁ, କିନ୍ତୁ ଆମର ରଥଯାତ୍ରା ଦିନଠାରୁ ଆମର କେତେ ଭେହିକିଲ୍ ଇନ୍ଫ୍ଲୋ ଏବଂ ଆଉଟ୍ଫ୍ଲୋ ହେଉଛି ଆମେ ତା'ର ପୁରା ରିଅଲ୍ ଟାଇମ୍ ପାଉଛୁ, ପ୍ରତ୍ୟେକ ଘଣ୍ଟାରେ ତା ରିପୋର୍ଟ ଆସୁଛି। ତେଣୁ କେତେ ଟୁ ହ୍ୱିଲର୍ ଏବଂ କେତେ ଫୋର୍ ହ୍ୱିଲର୍ ଆସିଲେ ଆମେ ତାକୁ ସବୁ ବିଷୟରେ ଜାଣିପାରୁଛୁ। ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ବା ଯେତେ ଗାଡ଼ି ଆସୁଛି ସେସବୁ ଜଣାପଡ଼ିବ। କିନ୍ତୁ ଗୋଟେ କଥା ସାର୍, ରାସ୍ତାରେ ଯେଉଁ ରାସ୍ତାରେ ଭିଡ଼ ହେଲା ତାକୁ କେମିତି ପୁଣି ଡାଇଭରସନ୍ କରାଯିବ? ସେଇଟା କହୁଛି ଆମେ ପ୍ରେଡିକ୍ଟିଭ୍, ଆମକୁ ଜଣାପଡ଼ିଯାଉଛି, ମାନେ ଆମେ ଯଦି ପିପିଲିରୁ ତା'ପରେ ସତ୍ୟବାଦୀରୁ ଆମେ ଜାଣିଯାଉଛୁ ଯେ ବର୍ତ୍ତମାନ ରାସ୍ତାରେ କେତେ ଟ୍ରାଫିକ୍ ଫ୍ଲୋ ଅଧଘଣ୍ଟା ପରେ ହେବ ଏବଂ ସେହି ହିସାବରେ ଆମର ଟ୍ରାଫିକ୍ ଡାଇଭରସନ୍ ପ୍ଲାନ୍ କରାହେଇଛି ଏବଂ ଷ୍ଟାଟିକ୍ ନୁହଁ, ଏଇଟା ଡାଇନାମିକ୍ ଅଛି। ସେଇଟା ଏଇଟା ପ୍ରଥମ ବର୍ଷ ଯେଉଁଥିରେ ଏଇ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରା, ଏଥର ଆମେ କରୁଛୁ ଏଇ ଟେକ୍ନୋଲୋଜି, ତା'ପରେ ଆସନ୍ତା ଯଦି ଏହାର ସଫଳତାକୁ ଦେଖିକି ଆମେ ଆଗରେ ଏହାକୁ ରିପିଟ୍ କରିବୁ। ସାର୍, ରଥଯାତ୍ରା ଏଇ ଯେଉଁ ପରିଚାଳନା ବ୍ୟବସ୍ଥା ଆପଣାଇଛି, ଇଏ ଆଗାମୀ ଦିନରେ ଆମକୁ ଅନ୍ୟ ଯେଉଁଠି ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁଠି କଞ୍ଜେସନ୍ ହେଉଛି ଇଏ କେତେ ସହାୟକ ହେବ ଲାଗୁଛି? ଦେଖନ୍ତୁ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ବହୁତ ବ୍ୟାପକ ଉପଯୋଗିତା ରହିଛି କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ଅନ୍ୟାନ୍ୟ ପୋଲିସର କାର୍ଯ୍ୟରେ। ଏବଂ ଆଗାମୀ ଦିନରେ ଓଡ଼ିଶା ପୋଲିସ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ବହୁତ ହିସାବରେ ବ୍ୟବହାର କରିବ। ସାର୍, ଗୋଟେ କଥା, ରଥଯାତ୍ରାରେ କେତେ ଲୋକ ଆସିଥିଲେ, ବାହୁଡ଼ାରେ କେତେ, ତା'ର ତଥ୍ୟ କିଛି ଏପର୍ଯ୍ୟନ୍ତ ଇଏ ବା କେତେ ଗାଡ଼ି ଆସିଥିଲେ? ଏକ୍ସଟ୍ରା ତା'ର ତଥ୍ୟ ଅଛି, ଯଦିଓ ଅଫହ୍ୟାଣ୍ଡ ମୋ ପାଖରେ ନାହିଁ, କିନ୍ତୁ ତା'ର ଆମେ ସବୁ ଇନଫର୍ମେସନ୍ ପାଉଛୁ। ଯେମିତି ଆପଣମାନେ ଶୁଣୁଥିଲେ ଯେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, କେତେ ସଂଖ୍ୟକ ଗାଡ଼ି ଆସୁଛି, 1.5 ଘଣ୍ଟା ପରେ କେଉଁଠି ଭିଡ଼ ହେବ, ସେସବୁର ତଥ୍ୟ ବର୍ତ୍ତମାନ ଓଡ଼ିଶା ପୋଲିସ ପାଖରେ ପହଞ୍ଚି ସେହି ହିସାବରେ ହିଁ ଟ୍ରାଫିକ୍କୁ ମ୍ୟାନେଜମେଣ୍ଟ କରାଯାଉଛି।